ଆଜି ଆମେ ପଢ଼ିବା ବନ୍ଦୀର ବିରହ ବ୍ୟଥା କବିତା, ଯାହାକି ଯୁକ୍ତ ଦୁଇ ଦ୍ୱାଦଶ ଶ୍ରେଣୀର ବାଧ୍ୟତାମୂଳକ ସାହିତ୍ୟ ବହିର ଏକ କବିତା। ବନ୍ଦୀର ବିରହ ବ୍ୟଥା କବିତାର କବି ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ରଚୟିତା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ହେଉଛି 1877 ମସିହା। ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ। ସେ ବହୁ ସାହିତ୍ୟ ରଚନା କରିଯାଇଛନ୍ତି, ଯେମିତିକି ଅବକାଶ ଚିନ୍ତା, କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ଇତ୍ୟାଦି ଅନେକ। ଏହି କବିତାଟି କାରା କବିତା ସଂକଳନରୁ ଉଦ୍ଧୃତ। 1923-24 ମସିହାରେ ହଜାରିବାଗ ଜେଲରେ ଗୋପବନ୍ଧୁ କଏଦୀ ଥିଲାବେଳେ ଏହି କବିତାଟି ସେ ଲେଖିଛନ୍ତି। ଗୋପବନ୍ଧୁଙ୍କର ବନ୍ଦୀ ଜୀବନ କିପରି ଦୁଃଖମୟ ଥିଲା, ଏହି କବିତାରେ ତାହା ବର୍ଣ୍ଣିତ। ନିଜର ପରିବାର ଓ ପ୍ରିୟଜନଙ୍କୁ ଛାଡ଼ି ଗୋପବନ୍ଧୁ କାରାଗାରରେ ରହି ସେମାନଙ୍କୁ ମନେ ପକାଇଛନ୍ତି। କବିତାର ପ୍ରଥମ ପଦ୍ୟ, ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବେ ଏବେ ତପନ ଯିବେ ପଶ୍ଚିମ ଦେଶ। ଅର୍ଥାତ୍ ବସନ୍ତ ଋତୁକୁ ମଧୁ ଋତୁ କୁହାଯାଏ, କାରଣ ଏହା ହେଉଛି ଶ୍ରେଷ୍ଠ ଋତୁ। ଏହି ଋତୁରେ ସୂର୍ଯ୍ୟ ଗ୍ରୀଷ୍ମ ଋତୁ ଅପେକ୍ଷା ଶୀଘ୍ର ଅସ୍ତ ହୋଇଯାଆନ୍ତି। ମଧୁର ବସନ୍ତ ସମୟରେ ଦିନ ଶେଷ ହେଲାଣି, ପୂର୍ବ ଦିଗ ଛାଡ଼ି ବର୍ତ୍ତମାନ ତପନ, ତପନ ମାନେ ସୂର୍ଯ୍ୟ, ପଶ୍ଚିମକୁ ଯିବେ। ଏହି ସନ୍ଧ୍ୟା ସମୟରେ କବି ଜେଲରେ ପରିଭ୍ରମଣ କରିବାକୁ ଆଜ୍ଞା ମିଳିଥାଏ। ହଜାରିବାଗ ଜେଲରେ ଯେତିକ ସବୁ କଏଦୀ ରହିଥାନ୍ତି, ସେ ସେମାନଙ୍କୁ କ'ଣ କରାଯାଏ ନା ଏଇ ଅପରାହ୍ନ ସମୟରେ ତାଙ୍କୁ ଟିକେ ବାହାରେ, ବାହାରେ ମାନେ ସେ ଜେଲର ପ୍ରାଙ୍ଗଣ ଭିତରେ ବୁଲିବା ପାଇଁ ଛଡ଼ାଯାଏ କାରାଗୃହରୁ ବାହାର କରିକି। ତ ଯେତେବେଳେ ସନ୍ଧ୍ୟା ହେଇଯାଏ, ପୁଣି ସେମାନଙ୍କୁ କାରାଗୃହ ଭିତରକୁ ଆସିବାକୁ ହୋଇଥାଏ। ସେମିତି ଗୋପବନ୍ଧୁ ମଧ୍ୟ ଏବେ ଜେଲର ପ୍ରାଙ୍ଗଣରେ ବୁଲୁଛନ୍ତି। ବୁଲିବା ସମୟରେ ଚାରିପଟକୁ ଦେଖୁଛନ୍ତି, ପ୍ରାକୃତିକ ପରିବେଶ ଦେଖୁଛନ୍ତି, ସୂର୍ଯ୍ୟ ଅସ୍ତ ହେଉଥିବା ଦୃଶ୍ୟ ଦେଖୁଛନ୍ତି, ପକ୍ଷୀ ଦଳ ଉଡ଼ି ଯାଉଛନ୍ତି। ଏସବୁକୁ ସେ ଏଇ କବିତାରେ ବା ଏଇ ବର୍ଣ୍ଣନାକୁ ସେ କବିତାରେ ସ୍ଥାନ ଦେଇଛନ୍ତି। କିପରି ଆକାଶଟି ସୁନ୍ଦର ଦେଖାଯାଉଛି ଓ ପକ୍ଷୀମାନେ ଦଳବଦ୍ଧ ହୋଇ ଉଡ଼ି ନିଜ ବସାକୁ ଫେରୁଛନ୍ତି। ଅସ୍ତ ହେଉଥିବା ସୂର୍ଯ୍ୟ, ତରୁ ବୃକ୍ଷ, ତରୁ ମାନେ ହେଉଛି ବୃକ୍ଷଲତା ପିଲେ, ଗିରି ପର୍ବତ ଛାଇ ବିସ୍ତାର କରି କରି ଯାଉଛି। ସୂର୍ଯ୍ୟଙ୍କର କିରଣ ଏ ସବୁକୁ ପ୍ରଣାମ କରି ପାଦ ସ୍ପର୍ଶ କରି କରି ଯାଉଛନ୍ତି। ଗିରି ବା ପର୍ବତ ଉପରେ ସୂର୍ଯ୍ୟଙ୍କ ସୁନାର କିରଣଟି ହେମବରଣୀ ପାଟ ସଦୃଶ ମନେ ହେଉଛି। ହେମ ଅର୍ଥ ହେଉଛି ପିଲା କ'ଣ ନା ସୁନା। ଆମେ ଜାଣିଛେ ସମସ୍ତେ ସୂର୍ଯ୍ୟ କିରଣଟା ହେଉଛି ଗୋଲ୍ଡେନ୍ କଲର୍ର, ତେଣୁକରି ଏଠି ସୁନା ବୋଲି ତୁଳନା କରାଯାଇଛି ତାକୁ। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ତା ପରଦିନ ପୁଣି ସକାଳୁ ଉଦୟ ହୁଅନ୍ତି। ତେଣୁ କବିତାରେ ଲେଖାଯାଇଛି କବିଙ୍କ ଭାଷାରେ, ଅଚିରେ ଫେରିବି ଧନ। ତା ଅର୍ଥ ହେଉଛି ମୁଁ ନିଶ୍ଚିନ୍ତ ଫେରିବି, ତେଣୁକରି ବ୍ୟସ୍ତ ହୁଅ ନାହିଁ। ସେ ଯେତେବେଳେ ପାଦ ସ୍ପର୍ଶ କରି କରିକା ଯାଉଛନ୍ତି ଗଛ ପାହାଡ଼ ଏଗୁଡ଼ା ସବୁ, ସେ କହି କହିକା ଧୀର ସ୍ପଷ୍ଟରେ, ସ୍ପଷ୍ଟ ଗିର ଶବ୍ଦଟି ବ୍ୟବହାର ହେଇଛି। ସ୍ପଷ୍ଟ ଗିର ଅର୍ଥ ହେଉଛି ଧୀରେ ଧୀରେ, ଯେଉଁ ଫୁସଫୁସ ହେଇକି କହିବା। ସେ କହୁଛନ୍ତି ଯେ ମୁଁ କାଲି ନିଶ୍ଚିନ୍ତ ଫେରିବି, ତେଣୁକରି ବ୍ୟସ୍ତ ହେବା ନିରର୍ଥକ। ନୁହେଁ କାତର, କାତର ଅର୍ଥ ହେଉଛି ଭୟ କର ନାହିଁ। ସୂର୍ଯ୍ୟାସ୍ତ ହେବା ପରେ ଚାରିଆଡ଼େ ଅନ୍ଧକାରମୟ ହେଇ ଖେଳିଯାଇଛି। ଆହା, ପ୍ରିୟଜନ ବିରହ କି ଦାରୁଣ କଷଣ, ଏକଥା କବି କହୁଛନ୍ତି। ପ୍ରିୟଜନମାନଙ୍କର ବିରହ ମାନେ କ'ଣ? ସେ ତାଙ୍କୁ ଛାଡ଼ିକି ଆସିକି ଏଠି ଗୋଟେ ବନ୍ଦୀ ଜୀବନ କାଟୁଛନ୍ତି, ତେଣୁକରି ଦାରୁଣ, ବହୁତ କଷ୍ଟ ହେଉଛି ତାଙ୍କୁ। ହୃଦୟରେ ଥିବା କଷ୍ଟ ବର୍ଣ୍ଣନା ସେ କରିଛନ୍ତି। ପ୍ରତି ଆଖି ପଲକରେ ପ୍ରିୟଜନ କଥା ତାଙ୍କର ମନେ ପଡ଼ିଯାଉଛି। ସୂର୍ଯ୍ୟଙ୍କର ଏଇ ବିରହ ଦୃଶ୍ୟଟି ମଧ୍ୟ ତାଙ୍କୁ ମନେ ପକାଇ ଦେଉଛି କ'ଣ ନା ତାଙ୍କ ପ୍ରିୟ ଜନମାନଙ୍କ କଥା। ତାଙ୍କ ପ୍ରାଣରେ ମଧ୍ୟ ବ୍ୟଥା ହେଉଛି। ସନ୍ଧ୍ୟା ହୋଇଗଲେ ଜେଲର କର୍ମଚାରୀ କବିଙ୍କୁ ହାଜତ ଭିତରକୁ ଯିବାକୁ କହୁଛି। ସେ କହୁଛି ବୁଲା ସେତିକି ଥାଉ, ଏବେ ସମୟ ହେଇଗଲାଣି, ତମେମାନେ କ'ଣ କରିବ? ସବୁ କଏଦୀମାନଙ୍କୁ କହୁଛି ନିଜ ନିଜ କାରାଗୃହ ଭିତରକୁ ଯାଅ। ସେତିକି ବେଳେ କବିଙ୍କର ଇଚ୍ଛା ହେଉଛି ଆଉ ଟିକେ ବୁଲିବାକୁ। ସେ ତ ଦେଖୁଛନ୍ତି ଯେ 24 ଘଣ୍ଟା ତ ଭିତରେ ରହିବାକୁ ପଡ଼ୁଛି, ଏଇ କିଛି ସମୟ ପାଇଁ ଆମକୁ ବାହାରକୁ ଛଡ଼ାଯାଉଛି, ତ ସେ ସମୟକୁ ବି ଲିମିଟେଡ଼ ବା ସୀମିତ। ସେଥିରେ ବି ସେ କହୁଛନ୍ତି ସିପାହୀକୁ ଯେ ଆଉ ଟିକେ ମୋତେ ଛାଡ଼େ, ମୁଁ ଟିକେ ଆଉ ଟିକେ ବୁଲିଦିଏ ଜେଲର ପ୍ରାଙ୍ଗଣ। ବାହାରେ ବୁଲିବାକୁ ଭଲ ଲାଗେ, କାହାକୁ ବନ୍ଦୀ କରି ରଖିବା ଆଦୌ ଉଚିତ ନୁହେଁ। ତେଣୁ ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହୋଇ ହେଇ ଯାଉଛନ୍ତି, ଅନ୍ଧାର ହେଇ ହେଇ ଆସୁଛି, ସେତେବେଳେ କବିଙ୍କୁ ଦୁଃଖ ଅନୁଭବ ହେଉଛି। ସେ ଜେଲର କର୍ମଚାରୀ ବା ସିପାହୀକୁ ସେ ଅନୁରୋଧ କରୁଛନ୍ତି ଯେ ଆଉ ଟିକିଏ ସମୟ ବୁଲିବାକୁ ଚାହେଁ, ଧୈର୍ଯ୍ୟ ଧର, ମୁଁ ଆଉ ଟିକେ ପ୍ରଣୟ ଭାବ ଦେଖିବି, ବାହାରେ ରହି ଦେଖିବାକୁ ବା ଚାହୁଁଛି। ବିଶ୍ୱର ଏହା କି ପ୍ରକାର ବିଚିତ୍ର ବିଧି ବା ନିୟମ? ସୁନ୍ଦର ପଦ୍ମପାଦରେ କାହିଁକି ଅହି ସର୍ପ, ଅହି ମାନେ ତମେ ଜାଣିଛ ସାପ, ଜଡ଼ି ହେଇକି ଅଛି କାହିଁକି? ତେଣୁକରି ଏସବୁ ପ୍ରଶ୍ନ ପଚାରୁଛନ୍ତି ବିଶ୍ୱବାସୀଙ୍କୁ ସେ। ସମସ୍ତ ପ୍ରିୟଜନଙ୍କୁ ଛାଡ଼ି ଏଠାରେ ମୁଁ ବନ୍ଦୀ ଜୀବନ କାଟୁଛି। ମୋ ମନ ପ୍ରାଣରେ ବିରହର ଦୁଃଖ ଖେଳିଯାଉଛି। ସିପାହୀକୁ ଅନୁରୋଧ କରୁଛନ୍ତି, ଏବେ ବି ସୂର୍ଯ୍ୟ ଗଗନରେ ରତରତ ହେଉଛନ୍ତି, ତେଣୁ ମୁଁ ଜେଲ ପ୍ରାଙ୍ଗଣରେ ଆଉ ଟିକେ ବୁଲିବାକୁ ଚାହେଁ, ତେଣୁ ମୋ ପ୍ରତି କଟାଳ କର ନାହିଁ। କଟାଳ ମାନେ କ'ଣ ପିଲେ? ଜୁଲମ ବା ଦାଉ ସାଧିବା। ଏହି ଅନୁରୋଧ ଯମଦୂତ, ଯମଦୂତ ମାନେ ଏଠାରେ ସିପାହୀକୁ ବୁଝାଯାଇଛି ପିଲେ, ହୃଦୟରେ ଟିକିଏ ମଧ୍ୟ ଦୟାଭାବ ସୃଷ୍ଟି କରୁନାହିଁ ଯମଦୂତ ହୃଦୟରେ। ତେଣୁ ଆଉ ଅଧିକ ନ କହି ନିଜର ଆତ୍ମସମ୍ମାନ ଜଗି ପଶିବାକୁ ପଡ଼ିବ ସେହି ବିଳରେ। ବିଳ ମାନେ ହେଉଛି ପିଲ ପିଲେ ଗାତ୍ର। ତମେ ଜାଣିଛ ପିଲେ, ଗାତଟା ସବୁବେଳ ପାଇଁ ଅନ୍ଧାର, ସେଠି ଆଲୋକ ନଥାଏ। ସେମିତି ସେ କହୁଛନ୍ତି ଯେ ମୋତେ ଟିକେ ସୂର୍ଯ୍ୟାସ୍ତ ସମୟରେ ଟିକେ ବାହାରେ ଛାଡ଼ିବାକୁ ଦେ। ମୁଁ ଜାଣିଛି ମୋତେ ତ ସେଇ ପୁଣି ଥରେ ଫେରିବାକୁ ପଡ଼ିବ ନା ସେଇ ବିଳରେ, ତେଣୁକରି ମୋତେ ଟିକେ କଟାଳ କର ନାହିଁ। ଏଠାରେ କବିତାଟି ସମାପ୍ତ ହୋଇଛି। ଏହି ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।